ଚାଲୁନାହାନ୍ତି ମାତ୍ର ଆମେ ଟିକେ ଯାଜପୁରର ଧର୍ମଶାଳାକୁ ଟିକେ ବୁଲି ଆସିବା। ଆଜ୍ଞା, ମୋର ଛୋଟବେଳେ ଶୁଣିଥିଲି କିଏ ଟିକେ ବେଶୀ ଯଦି ଗୁରେଳ ଛାଡ଼ିବ ସମସ୍ତେ କୁହନ୍ତି, ମାତ୍ର ଦେଖୁନୁ କେମିତି ଛେନାରୁ ଚୋପା ଛଡ଼ଉଛି, ଏମାନେ ରାସ୍ତାରୁ ଚୋପା ଛଡ଼େଇ ଦେଇଛନ୍ତି, ଦେଖୁନାହାନ୍ତି। ରହିଯା ରେ ଭାଇ, ଭାଇ ରହରେ ରହରେ। ଆରେ ଭାଇ, ଇଏ କ'ଣ ଏତେ ସଫ୍ଟ? ଆରେ ଭାଇ, ତମେ କ'ଣ ମିଳିତ ସହଯୋଗରେ ଛଡ଼ଉଛ? ଛେନାରୁ ଚୋପା ଛଡ଼ିବ ଶୁଣିଥିଲି, ତମେ ରାସ୍ତାରୁ ଚୋପା ଛଡ଼ି ଦେଉଛ କ'ଣ? ଆରେ ଭାଇ, କି ପ୍ରକାର ରାସ୍ତା, କି ପିଚୁ ଉଠିଯାଉଛି ଭାଇ, ଟିକେ ଭଲକି ଦେଖିବା। ଏଇଠି ଲୋକମାନେ କ'ଣ ହାତ ଛୁଁ ଛୁଁ, ଇଏ ଡୋଣ୍ଟ ଟଚ୍ ମି ବୋଲେ ରାସ୍ତାଟା ଲେଖା ହେଇଛି ବୋଧେ, ଲେଖିଦେବା କଥା। ଆଉ ରାସ୍ତା ଉପରେ ଗାଡ଼ି ଚାଲିବନି, ଏ ଖାଲି ଦେଖା ସୁନ୍ଦର କଖାରୁ ବଡ଼ି ଛୁଁ ଛୁଁକା ରାସ୍ତାରୁ ପିଚୁ ଉଠି ପଡ଼ୁଛି। ଏଇଥିରେ ଯଦି ବଡ଼ ବଡ଼ ଗାଡ଼ି ମାତ୍ର ଯିବ, ଇଏ ବୋଧେ ରାସ୍ତା ଓଲଟି ପଡ଼ିବ ମୋତେ ଲାଗୁଛି। ହେଇଠି ଦେଖୁନାହାନ୍ତି ଭାଇନା କେମିତି ଟଚ୍ କରୁ କରୁକା ପୁରା ଉଠିରେ ଆସୁଛି। ଗୋଳମାଳିଆ ହେଲା, ଏ ଗୋଳମାଳିଆ ଉପଲକ୍ଷରେ ବାହାର କଣ୍ଟ୍ରାକ୍ଟ ଆସିକି ଏଠି ପହଞ୍ଚିଲେ, ଯଦିଓ ବାହାର କଣ୍ଟ୍ରାକ୍ଟ ଆସି ପହଞ୍ଚିଲେ ଯେ ମତମଙ୍ଗର ପୋଲରୁ ଠାରୁ କୁସ୍ତୁରା ପୋଲ ପର୍ଯ୍ୟନ୍ତ ଏଇଟା କେତେ କିଲୋମିଟର ରାସ୍ତା, କେତେ ହଜାର ଫୁଟ ଏଗୁଡ଼ା କାମ, ଆମେ ୟାର ନିମ୍ନଚର ଟଙ୍କା ପଇସା କିଛି ଏଗୁଡ଼ାକ ଆମେ ଜାଣୁନୁ। ସେ ତାଙ୍କର ଆଣନ୍ତି କରନ୍ତି ଯେ ଆମେ ଆସିକି ବନ୍ଧ ଉପରେ ପ୍ରବେଶ ହେଲୁ ଯେ ଇଏ ବନ୍ଧଟା କ'ଣ କେମିତି ହେଇଛି ଟିକେ ଟିକେ ଆମେ ଜାଣିଛୁ। ବନ୍ଧଟା ଏତେ ଫୁଟ ଚଉଡ଼ା ହେବ, ଏତେ ଫୁଟ ଚଉଡ଼ା ଉପରେ କେମିତି ୱାଲ୍ ହେବ, ଯେ ୱାନ୍ ସାଇଡ଼୍ ୱାଲ୍ ହେଇକିରି ରାସ୍ତାଟା ଚଉଡ଼ା ବାହାରିବ, ବନ୍ଧ ଟାଙ୍ଗିଆ ଅଛି, ତେଣୁ କରିକିରି ତା ନ କରି ଖାଲି ଗେଟି ମେଣ୍ଟାଲ ପକେଇ ଦେଇ ଏ ମେଘ ବରସାରେ ଖାଲି ରୋଲର ଚପେଇ ଦେଇକିରି ଫେର ବରସାରେ କେହି ଘରୁ ବାହାରି ପାରୁନାହାନ୍ତି, ଏ ପିଚୁ ଗୁଡ଼ାକ ଖାଲି ଭଜା ହେଇନି କି ଫଜା ହେଇନି, ତାପରେ ଛପେଇ ଦେଇକି ରୋଲର ହିଁ ଚଲ କରିଦିଏ ସେ ମୁଣ୍ଡରେ ପାରେ। ଆଲୋ ଆଲୋ, କଥା ଯାଇ ଏଇଠି ଆଉ ଏଇଠି ଆମର ଖୋଦ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ସାର୍, ଆଉ ଆମର MLA ମାନେ ଆମ ବିଧାୟକ ସାର୍ ପ୍ରଣବ ବଳବନ୍ତ ରାୟ ସାର୍, ତାଙ୍କର ମିଳିତ ବୁଲବୁଲରେ ଏତା ସବୁ ହେଇଛି, ବୁଝିପାରିଲେ? ମୁଁ କହୁଛି ଆଜି ମୁଁ କାଣା କହିବି, ସେଇଠାରେ ଆମର ଜଣେ ଭାଇ ନା କ'ଣ କହୁଛନ୍ତି ନିଜେ ଶୁଣନ୍ତୁ। ଏବେ ଆମର ଆସିଲା, ଏଇଟା ଆମେ ଶୁଣିବାକୁ ପାଉଛୁ, କ'ଣ ଶୁଣିବାକୁ ପାଉଛୁ ଯେ 28 ଲକ୍ଷ ଟଙ୍କା, 28 ଲକ୍ଷ ଟଙ୍କାର କାମ ଆମେ ବିଗତ, ମୁଁ ନିଜେ ବି ଅପୋଜ୍ କରିଛି, ଭାଇ ଯାହା କରୁଛ ଭଲ ଭାବରେ କାମ କର। ଯେତେବେଳେ ମେଣ୍ଟାଲିଂ କଲେ, ଯେତେବେଳେ ପିଚୁ କାମ କଲେ, ମୁଁ ବି କହିଛି ତୁମେ ଭଲ ଭାବରେ ସେ ମହରମ ମାଟି କାଢ଼ିକି କର, କାରଣ ତାଙ୍କର କଣ୍ଟ୍ରାକ୍ଟର କେଉଁମାନେ ଆସନ୍ତିନି। 28 ଲକ୍ଷ ଟଙ୍କା, ହଁ ମାତ୍ର ଜଣାପଡ଼ୁଛି, ରାସ୍ତା ଦେଖିଲେ ଜଣାପଡ଼ୁଛି। ଭାଇ ତୁମେ 28 ଲକ୍ଷ ଟଙ୍କାର କାମ କ'ଣ ତାଡ଼ି ପକାଉଛ ସବୁ? ଓ ତମେ କ'ଣ ତାଡ଼ିବ, ଛୁଁ ଛୁଁକା ତ ତାଡ଼ି ହେଇଯାଉଛି ଆଉ। ଏଇଠି ମାଉସୀ କ'ଣ କହିଲେଣି ଭାଇ? ମାଉସୀ ପୁରା ବେଜିତ କରିଦେଲେଣି, ତାର ଜୀବନ ବିକଳ ଆସିଲା, ଖାଲି ଠକାଠକି କରିଦେଲା, ପଳେଇଲା। ଆଉ ଯଦି ଆଉ ପାଞ୍ଚ ହାତେ ଛାଡ଼ିକିରି ରାସ୍ତାଟା ଟିକେ କରିଥାନ୍ତା, ଲୋକଙ୍କୁ ଟିକେ ପସନ୍ଦ ଦୁଶିଥାନ୍ତା, କି ନହେଲେ ଝିଅ ବୋଉ ଯାଇଥାନ୍ତେ, କି ଆଉ ଦୁଇଟା ଗାଡ଼ି ଯାଇଥାନ୍ତା, ଗୋଟିଏ ଗାଡ଼ିକି ଯିବା ପାଇଁ ସୁଧା ରାସ୍ତା ହେଉନି, ଆଉ ଗୋଟେ ଗାଡ଼ି ଗଲା ବେଳକୁ ସିଆଡ଼େ ବଣକୁ ଗଡ଼ି ଯାଉଛି, ଆଉ ଗୋଟେ ଗାଡ଼ି ରାସ୍ତାରେ ଯାଉଛି, ସେଇ ପତଳା ହେଇଥିଲା ବାହାରି ଗଲା, ସିଏ ଟାଣ ହେଇନି, ସେ ବା ରନ୍ଧା ହେଇନାହିଁ, ଆମେ ଆଇନୁ ତାକୁ ପିଚୁ ମାଗିନୁ ଯେ ଏ ଗରାରେ ଦେବୁ ବୋଲି,
कहला ना ना तुम दबुन आम कह दौना कहीं कि तुम टे पिचु दब दौना ना ना धंदा कर ढाल झूल दे पलैला ये हूँ धर्मशाला गोटे रास्ता जोड़ी की बारटा पंचायत लोक निर्भर कर रास्तार बुझले कि नहीं जदि बारटा पंचायत लोक ये जी ताल से जदि इमितिया बेकारिया काम सब हम से लोक मैंने जी कि हाँ अरे इलेक्शन थी ना से जोता काड़ी मरामती करी पड़े ताइर जो लोक मैंने जी अरे भाई तुम इमितिया रास्ता क्यों पाई कह आई बापा से टाइम इलेक्शन टाइम गला तुम्हें भी जाओ से टिके वर्षा होती है कि ना किए कचाड़ पड़ला किए खाल हो गला किए एक्सीडेंट हो गला आउ से मैंने किए आका शुणे नहीं पूरा मंत्री एम एल ए मिसिक खोल कर दे रास्ता प्रथम जो कम चलता से आम बहुत रिक्वेस्ट कल कहीकिने किसी शुणिले चोर भाया चोरणिया कम कर सब विदा हो जाती खाली छिंचिक पल पिचु पिचु भल पिचु करना मेन्टाली भी भल है आम अंटिया ग्राम पंचायत रो एडुकेशन डिपार्टमेंट रास्ता आम मुख्य रास्ता कुस्तिराठू मतंदर पोल जाए आउ कबाड़ बंद टू एंडलवा पंचायत पर्यंत आम मालाहाट पर्यंत बहुत लोक आम धर्मशाला ब्लक आसिया करती ये रास्ता टी भल भाव सुपारी रूप से जदि पुनर्वर जदि नक नुआ नक आम मैंने बहुत असुविधा रहू कि रास्तार कंट्राक्टर जो मैंने सब चोर ठकौड़ा आसी ठकी सब ये सब कम कर आलो एठी चांदनी असल कथाटा पासुरी जायची एटा को रास्ता कहले मात्र ये होची नदी बंध रास्ता हेतु पड़ुची ना हाँ ए जदी रास्ताटा को पूरा चिकचिकिया रास्ता कर दे माने हुए तो से पिचुरे भी कर दे पारंते नले से जो कंक्रीट रे कर दे पारंते जदी करि देले भाबंतु आगु को वर्षा दिन आसियो आ नई रे पानी आसीबो सेई दिन कथा टिके हेतु पकांतु आगुरु जिमिति मामू भणजा मिसि गोटे खेल कर देतिले सेटा कोना हेई परियो आउ कर देबे सिमिते गोटे करी कि माल कमेबे ना मालो मा भाई तुम चारि खुरा को दंडबो ते लोक मानकर जीवन सहित खेलंतु नै लोक माने जिमिति एबे रास्ता रो चोपा छोडो ना तुम पिठुर सेंति चोपा छोडै देबे टाइम आसी ओलाने ओहो रे बाबा कियोना कोइबी जेते माठीबू माठे मु सही दरपड़ा काठे।